जी ଘରେ ଯେମିତି ଆଲୋକ ଭାଇ ଯେମିତି ଗୋଟେ ପୁଅ ମୁଁ ବି ସେମିତି ଜଣେ ପୁଅ ବୋଲି ସେମିତି ମନରେ କିନ୍ତୁ ସେମିତି ନଥିଲା ଛୋଟବେଳୁ ପଢ଼ା ପ୍ରତି ଇଏରେ କି ପଢ଼ିକି ମୁଁ ଲାଇକ୍ ମାନେ ଜବ୍ କରିବି କି ମୋ ପଇସା କମେଇବି ସେ ଉଦ୍ଦେଶ୍ୟରେ ନଥିଲା ମୋତେ ଖାଲି ଜ୍ଞାନ ପଛରେ ମୁଁ ଗୋଡ଼େଇଛି ଛୋଟବେଳୁ ମୁଁ ବି ସେମିତି ଗୁରୁ କିମ୍ବା ଇଏ ଆଜି ଯେ ମାନେ ବାପାଙ୍କୁ ଛଡ଼ା ଆଉ କାହାକୁ ମୁଁ ଏମିତି ଗୁରୁ ହିସାବରେ ମୁଁ ମାନିପାରୁନି ମୁଁ କିନ୍ତୁ ଆପଣ ସେଦିନ ଯେଉଁଦିନ ଦେଖିଲି ମୋର ଇଚ୍ଛା ହେଲା କି ଏଇ ଲୋକ ଏଇ ଯିଏକି ମୁଁ ଖୋଜୁଥିଲି ଯେଉଁ ଲୋକଙ୍କୁ ଯିଏ ରାଉରକେଲାରେ ଥାଇକି ବି ମୁଁ ତାଙ୍କ ସହିତ ଭେଟ ହେଇପାରୁନି ତାପରଠାରୁ ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ମୁଁ ଆଲୋକ ଭାଇ ସହିତ ଚିନ୍ମୟ ଭାଇ ସହିତ କଥା ହେଇଛି କିନ୍ତୁ ଆପଣଙ୍କ ସହିତ ସେଦିନ ଭେଟ ହେଇପାରିନି ମୁଁ ଡାଇରେକ୍ଟ ନମ୍ବର ରଖିକି ଆପଣଙ୍କ ସହିତ କଲ୍ କରିପାରିନି ହେଲା ସେତେବେଳେ ମୋତେ ଇଚ୍ଛା ହେଲା କି ମୁଁ ଯାହା ଚାହୁଁଥିଲି ଏଇ ଗୁରୁକୁଳ କିମ୍ବା ଇଏର ଛୁଆଙ୍କର ଶିକ୍ଷା ବ୍ୟବସ୍ଥାକୁ ମୁଁ ଇଏ କରିବା ପାଇଁ ଚାହୁଁଥିଲି ଛୋଟବେଳୁ ମୁଁ ଓଡ଼ିଆ ମିଡ଼ିୟମ୍ କିମ୍ବା ଏଇ ଗୁରୁକୁଳ ବ୍ୟବସ୍ଥା ଯେଉଁଠି ପାଇବି ମୁଁ ଖୋଜିଲି ମୁଁ ଯାଇଥିଲି ବେଦବ୍ୟାସ ବି ଯାଇଥିଲି ଇଏ କରିବା ପାଇଁ କିନ୍ତୁ ସେ କହିଲେ କି ଯେହେତୁ ଆପଣଙ୍କ ଏବେ ତ ଆମ ଓଡ଼ିଶା ବୋର୍ଡ଼ରେ ଇଏ ହେଉଛି ଆଗରୁ ପୁରୀ ଇଏରୁ ଏକ୍ଜାମ୍ ଦେଉଥିଲେ ଇଏ କହିଲେ ସେ ଓଡ଼ିଶା ବୋର୍ଡ଼ରେ ହେଉଛି କିନ୍ତୁ ତାହେଲେ ବି ଘରେ ବହୁତ ଅପୋଜ ଇଏ କରିକି ତାପରେ ମୁଁ କହିଲି ଯେ ଆଉ ଗୋଟେ ଇଏ କରିକି ସେଣ୍ଡ କଲେ ଦେଇଦେଇଥିଲି ଆଉ କ'ଣ ଶିକ୍ଷା ବ୍ୟବସ୍ଥାରେ କ'ଣ ପ୍ରୋବ୍ଲେମ୍ ଅଛି? ଶିକ୍ଷା ବ୍ୟବସ୍ଥା ଯେଉଁ ପାଠ ପଢ଼ୁଛନ୍ତି ଆମର ଯେମିତି ଏ ଯେଉଁ ଏବେ ଯେଉଁ ପଢ଼ା ସେ ଘୋଷା ପାଠ ଘୋଷା ପାଠ କିଛି ତ ମୋତେ ଲାଗୁନି ତାଙ୍କ ବିଷୟରେ ଆଗରୁ ତ ଏତେ ଦେଖିନଥିଲି ଏବେ ତାଙ୍କର 2 ବର୍ଷ ହେଲାଣି ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି ସେ ଦେଉଛନ୍ତି ସକାଳୁ ଯାହା ଗୋଟେ ଦେଉଛନ୍ତି ସନ୍ଧ୍ୟାବେଳକୁ କହୁଛନ୍ତି ସେଇଟାକୁ ରିପିଟ୍ କରିଦେଲା ପରେ ସେ ଭୁଲି ଯାଉଛନ୍ତି ନେକ୍ସଟ ତାପରେ ଆଉ ତାଙ୍କ ସେ ପାଠର କିଛି ଭ୍ୟାଲୁ ନାହିଁ ଲାଇଫରେ କିଛି ଯଦି ଆପଣ ସେଇଟା ୟୁଜ୍ କରିପାରିବେନି ସେ ପାଠର କ'ଣ ଭ୍ୟାଲୁ ନା ଏତେ ଖର୍ଚ୍ଚ କରୁଛନ୍ତି ସେଣ୍ଟ ପଲ୍ ସେଣ୍ଟ ଜୋସେଫ୍ କ'ଣ କ'ଣ ସ୍କୁଲ୍ ସବୁ ବଡ଼ ବଡ଼ ସ୍କୁଲରେ ଦେଇଛନ୍ତି ସେ ତ ତ ସ୍କୁଲ ବଡ଼ ହେଲେ କିଛି ପିଲାଙ୍କର ଯଦି ନିଜର କିଛି ଉନ୍ନତି ନ ହେଇପାରେ ସେ ସ୍କୁଲ ବଡ଼ ଥାଉ କିମ୍ବା ଯାହା ଥାଉ ସେ କିଛି ଉନ୍ନତି ମାନେ କ'ଣ ଉନ୍ନତି ବୁଝୁଛନ୍ତି? ଉନ୍ନତି ମାନେ ନିଜର ପ୍ରଥମେ ତ ନିଜର ସ୍ୱାସ୍ଥ୍ୟ ଯେମିତି 2 ବର୍ଷ ହେଲାଣି ଯେଉଁ ଇଏ ପଛରେ ହେଲାଣି ଇଏ କଲାଣି ପିଲାମାନେ ଯଦି ଲୋକମାନେ ନିଜର ସ୍ୱାସ୍ଥ୍ୟ ଯଦି ଇଏ କରିପାରିବେନି ନିଜକୁ ନିଜେ ହେଲ୍ଦି ରଖିପାରିବେନି ସେ ପାଠର କ'ଣ ମହତ୍ତ୍ୱ କିମ୍ବା କ'ଣ ଇଏ ଭ୍ୟାଲୁ ତାପରେ ନିଜର ଲାଇଫକୁ ଆଗକୁ ବଢ଼େଇବେ କେମିତି କରିବେ ଆଗକୁ ଯିବେ କିଛି ନାହିଁ ଆପଣ ଖାଲି ଶିକ୍ଷା ମାନେ କ'ଣ ଏବେ ଯେଉଁ ଏଜୁକେସନ୍ ସେ ଖାଲି ରୋଜଗାର ପାଇଁ ସେ ପଢ଼ୁଛନ୍ତି ପାଠ ପିଲା ନିଜର ମାନେ ଏଜୁକେସନ୍ ଇଏ କରିବା ପାଇଁ ସେମିତି କିଛି ପଢ଼ୁନାହାନ୍ତି କିମ୍ବା ଆଧ୍ୟାତ୍ମିକ ବି କିଛି ନାହିଁ କେଉଁଠି ନାହିଁ ମୁଁ ଆକ୍ଚୁଆଲି ଚାହିଁଥିଲି ଓଡ଼ିଆ ମିଡ଼ିୟମରେ ପ୍ରଥମେ ଇଏ କରିବା ପାଇଁ ଚିନ୍ମୟରେ ବି ଆଣିଥିଲି ଫର୍ମ କିନ୍ତୁ ଯେହେତୁ ୟାର ପ୍ରଥମେ ବାହାରିଗଲା ତ ସମସ୍ତେ କହିଲେ କି ଆକୁ ଦେଇଦିଅ ବୋଲି ମୁଁ ବି ଦେଲି ସେମିତି ଇଚ୍ଛା କରିପାରୁନି ସେ ବିରୁଦ୍ଧରେ ଯାଇକି ଇଏ କରିପାରୁନି ମୁଁ ଇଏ କରିବି ଇଚ୍ଛା ହେଲେ ବି ନାଇଁ ଏଜୁକେସନ୍ ସିଷ୍ଟମ୍ରେ ପ୍ରୋବ୍ଲେମ୍ଟା କ'ଣ କ'ଣ ପାଇଁ ଆପଣ ଗୁରୁକୁଳ ଖୋଜୁଛନ୍ତି ଛୁଆମାନେ ଇଂଲିଶ ମିଡ଼ିୟମ୍ରେ ପଢ଼ୁଛନ୍ତି? ଇଂଲିଶ ମିଡ଼ିୟମ୍ ପାଠ କ'ଣ ଗୁରୁକୁଳ ବ୍ୟବସ୍ଥା ଯେମିତି ଆଗରୁ ଥିଲା ଯେଉଁ ବ୍ୟବସ୍ଥାରେ ଏମିତି ଜଣେ ରାଜା ହଉ କିମ୍ବା ଜଣେ ପ୍ରଜା ହଉ ସେ ବି ଗୋଟେ ଜାଗାରେ ରହିକି ସେ ଯେଉଁ ଆତ୍ମୀୟତା ଆସୁଥିଲା ପିଲାଙ୍କର ଯେ ପଢ଼ିବାର ଯେଉଁ ଗୋଟେ ଏକ ହେଇକି ରହୁଥିଲେ ଆଉ ସମସ୍ତେ ଛୋଟବେଳୁ ସବୁ କିଛି ବିଦ୍ୟା ଶିକ୍ଷା କରୁଥିଲେ ଯାହାକୁ ଯେଉଁ ଲାଇନ୍ରେ ଯାହାକୁ ମାନେ ଗଲେ ଯେଉଁ ଲାଇନ୍ରେ ତାଙ୍କର ଅଛି ସେ ଲାଇନ୍କୁ ଟିକେ ଅଧିକା ଇଏ କରିବା ପାଇଁ ସେଇଟା ଇଏ କରିପାରେ ନରିଶମେଣ୍ଟ କରିକି ଯେଉଁ ଗୋଟେ ସାଇଡ଼୍ରେ ଧରିକି ସେ ଯାଇପାରୁଥିଲେ ତ ସେମିତି ବ୍ୟବସ୍ଥା ମୁଁ ଏବେକାର ଶିକ୍ଷା ବ୍ୟବସ୍ଥାରେ ସେମିତି ମୁଁ ପାଉନି କିଛି ତ ସେ ମୁଁ ଏଥିପାଇଁ ଗୁରୁକୁଳ ପଛରେ ମୁଁ ନାହିଁ ଆକ୍ଚୁଆଲି ଆଉ କିଛି ଏ ବ୍ୟବସ୍ଥାରେ କିଛି ଆଉ କିଛି ଫଲ୍ଟ ଅଛି ବା କ'ଣ ଲାଗୁଛି ଯେ ଏଇଟା ଏ ଦୋଷ ରହିଛି ସେଥିପାଇଁ ଗୁରୁକୁଳ ବହୁତ ଜରୁରୀ ଫଲ୍ଟ ଅଛି ଦେଖନ୍ତୁ ଯେ ଏହାର ଶିକ୍ଷାନୀତି ଯେମିତି ଆମର କହିଲେ ଶିକ୍ଷା ବ୍ୟବସ୍ଥା ଆମର ଏଇଟା ଭାରତୀୟ ନୁହେଁ ଏଇ ଯେଉଁ ଆମର ଇଂଲିଶ ମିଡ଼ିୟମ୍ ଯେଉଁ ସ୍କୁଲଟା ଶିକ୍ଷା ବ୍ୟବସ୍ଥା ଭାରତୀୟ ନୁହେଁ ଯେହେତୁ ଆମଙ୍କର ନିଜର ପରମ୍ପରା ନିଜର ଶିକ୍ଷା ବ୍ୟବସ୍ଥା ଯାହା ଥିଲା ଆଗରୁ ଯାହା ମୁଁ ଅନୁଭବ କରେ ସେମିତି ଇଏରେ ଯେଉଁ ମେକଲେ ପରେ ଯେଉଁ ଆମେ ଦେଖୁଛେ ତା ପୂର୍ବରୁ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା ମୁଁ ଏତେ ଡିଟେଲରେ ଜାଣିନି କିନ୍ତୁ ଶିକ୍ଷା ବ୍ୟବସ୍ଥା ଯାହା ଥିଲା ମୋତେ ଲାଗୁଛି ସେଇଟା ବହୁତ ଭଲ ଥିଲା ଆଉ ନିଜର ଯେଉଁଟା ଇଏରୁ ଷ୍ଟାର୍ଟ ହେଇଛି ସେଇଟା ମାନେ ସେଇଟା ହିଁ ଆମର ନିଜ ସ୍ୱଦେଶୀକୁ ଫେରିଯିବା ପଛରେ ମାନେ ସ୍ୱଦେଶୀକୁ ଫେରିଯିବା ଇଚ୍ଛା ଅଛି କିନ୍ତୁ ଇଏ କରିପାରୁନି ଯେ ମୁଖ୍ୟ ହେଲା ବ୍ୟକ୍ତି ନିର୍ମାଣ ମଣିଷ ଭଳିଆ ମଣିଷଟେ ତିଆରି ଯେଉଁଟାର ଅଭାବ ରହିଛି
लोक भितर कैपेसिटी बिल्डिंग हो पारुनी, स्किल बिल्डअप हो पारुनी। जी निजको जानी से अन्य को कौन जान। तेणु निजको जापर निज भितर कौन कौन शक्ति अच्छी एवं से शक्तिर केमिति सद्विनियोग कर सेटार अभाव रोचे कि आ छोट बेलू से माने केंदी गोटे खादक हेबे, परावलंबन हेबे, कस्टमर हेबे, से मेकल एजुकेशन रो गोटे प्रयास। ता सहित तो भारतीय धर्म शिक्षा संस्कृति रो विरोधाचरण शिक्षा पद्धति जोठी पढ़ी लिखि सारला परे पिला माने गध हेबे, मूर्ख हेबे, बाप माँ को पचारिबेनी, हृदयहीन हेबे, से बाप माँ को लात मारिबे, बापर एटीएम कार्ड लुचेबे एवं फाइनाली मद दारू वाइन डाइन साइन